ମୁଁ ଟିକେ ଇଏ ମୋ ସାଙ୍ଗ ମିନି ମିନି ଚାଲ ଆମେ ଆମ ସାଙ୍ଗମାନଙ୍କୁ ନୂଆ କବିତା ଶିଖାଇବା ଯାହାକି ଆଜି ଆମେ ଦିଦିଙ୍କଠୁ ଶିଖିଥିଲେ। ହଉ ଟିକେ ଚାଲ ଚାଲ ଦେଶ ପାଇଁ ଦେ ଆମେ କରିବା କାମ କୋଡ଼ି ଧରି ମାଟି ହାଣି ମଞ୍ଜି ବୁଣିବା ଗଦା ଗଦା ଶସ୍ୟ ଆମେ ଲୋକଙ୍କୁ ଦେବା ଆମେ ହେବାରେ ଚାଷୀ ଚାଲ ଦେଶ ପାଇଁ ରେ ଆମେ କରିବା କାମ ଲଙ୍ଗଳ ଜୁଆଳି ମଇ ଯତନେ ଗଢ଼ି ଦେଶ ସେବାରେ ନିଜକୁ ଦେବାରେ ବଳି ଆମେ ହେବା ବଢ଼େଇ ଚାଲ ଦେଶ ପାଇଁ ରେ ଆମେ କରିବା କାମ ରଙ୍ଗ ଆଉ ତୁଳି ନେଇ ଏ ଦେଶ ଛବି ଆଙ୍କିବାରେ ଏ ଦେଶକୁ ମନରୁ ଭାବି ଆମେ ହେବାରେ ଶିଳ୍ପୀ ଚାଲ ଦେଶ ପାଇଁ ରେ ଆମେ କରିବା କାମ ଆମେ ସବୁ ଏ ଦେଶର ଟିକି ଫୌଜ ଗଢ଼ିବାରେ ଏ ଦେଶକୁ ରାମ ରାଇଜ ଆମେ ହେବା ସୈନିକ ଚାଲ ଦେଶ ପାଇଁ ରେ ଆମେ କରିବା କାମ। ସାଙ୍ଗମାନେ ମୋର କବିତାଟି ସରିଲା। ତୁମେମାନେ ମଧ୍ୟ ଏହି କବିତାକୁ ଘରେ ଗାଇ ଶୁଣାଇ ପାରିବ।